देहको सौदा करिबा पाई से नीति अपेक्षा करिथाए। यारी भितरे राति आसे राति पाहे। हाँ, आमे राजधानी भुवनेश्वर रो सेमिति एक जगार कथा कहुचु जहाकु राजधानी कहंती मालिसाही। तेबे सेही साहिर कथा व्यथा आउ गाथा को नै आमर ए स्वतंत्र उपस्थापना मालिसाहिर अकुहा कथा। राजधानी भुवनेश्वर रे ए मालिसाही केबे आरंभ होइथला, सेही समय रे केते जण देहजीवी रहुतले आउ वर्तमान समय रे केते जण देहजीवी सेठारे निज पेट पाई पड़ी रही छंती, चालंतु ए सबु जिंस को सेठाकार सबुठारु पुरातन महिलांक पाखरु सुनिबा। ଭେର ଜଙ୍ଗଲ ଥିଲା, ଆରମ୍ଭ ହେଇଛି ସେତେବେଳକୁ ଗୋଟାଏ ଘର ଥିଲା, ଅବଳି ବୁଢ଼ୀ କହିକି ଅର୍ଜୁନା ବୁଢ଼ା କହିକି ତାଙ୍କ ସ୍ୱାମୀ ସ୍ତ୍ରୀ ଥିଲେ, ସେଇଠି ଚାରିଟା ପାଞ୍ଚଟା ଲେଡ଼ିଜ ଆମ ମା ସବୁ ମୁଁ ଜାଣିବା ଭିତରେ। ତାପରେ ଶୁଣିକି ତାପରେ ତ ବଢ଼ିଲା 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 ଆଉ ତାପରେ ଆମେମାନେ ବଡ଼ ହେଲୁ, ଆମେମାନେ ଇଏ ଲାଇନ୍କି ଆସିଲୁ। ତା ପଛରେ ଏମିତି ଆସ୍ତେ ଆସ୍ତେ ହେଇକି ଗୋଟେ ପରେ ଗୋଟେ ଘର, ଗୋଟେ ପରେ ଗୋଟେ ଘର ଜଙ୍ଗଲ ଭିତରକୁ ଆସିକି ଲେଡ଼ିଜ୍ମାନେ ଗୋଟେ ଗୋଟେ ଘର କରିକିରି ରହିକିରି ଆଜି ପର୍ଯ୍ୟନ୍ତ ଟାଉନ୍ ହେଇଗଲା ଆଉ। ଆମରି ସେକ୍ସ ୱାର୍କ ମାନେ ପୁରା ଏ ଜଙ୍ଗଲଟାକୁ ପୁରା ଟାଉନ୍ କଲି, ଖାଲି ସାପ ବେଙ୍ଗ ଏଇ ଭିତରେ ଏଇଗୁଡ଼ା ବଡ଼ ବଡ଼ ହୁଙ୍କା ମଣିଷ ହୁଙ୍କା ହୁଙ୍କା ଷ୍ଟେସନକୁ ଏଇ ସିରିଆ ହଲ୍କୁ ସରୁ ରାସ୍ତା ଗୋଟେ ଥାଏ, ଶଗଡ଼ ଯିବା ରାସ୍ତା ପୁରା ଷ୍ଟେସନକୁ ଏଠି ସେଇ ପୁରା ଏପଟେ ଚାକୁଣ୍ଡା ଗଛ, ଏପଟେ ଚାକୁଣ୍ଡା ଗଛ, ଏ ଲାଇନ୍ଟା ଯାକ ଗୋଟେ ଘର ନଥିଲା, ସେ ବୁଢ଼ୀର ଗୋଟାଏ ଘର ଥିଲା, ବୁଢ଼ାବୁଢ଼ୀ ଗୋଟାଏ ଘର ଥିଲା। ଏଠୁ ଦେଖିଲେ ଷ୍ଟେସନ ଦୁସ୍ତଲା, ଷ୍ଟେସନରୁ ଦେଖିଲେ ତା ଘର ଦୁସ୍ତଲା। ତାଙ୍କ ମାନଙ୍କର ବୁଦ୍ଧି ନଥିଲା, ଏଠି ଗୋଟେ ଶିକ୍ଷା ଅନୁଷ୍ଠାନ ନଥିଲା, କିଛି ନଥିଲା, ଜଙ୍ଗଲ ଥିଲା, କ'ଣ କରିବୁ ଆମେ ପୁଣି ଏ ଲାଇନ କୁ ପଳେଇ ଆସିବୁ ନା କ'ଣ କରିବୁ। ମାନେ ଆପଣଙ୍କ ପରିବାର ପୁଣି ଆପଣଙ୍କର ପରପିଢ଼ି ବି ଅଛନ୍ତି, ସେମାନଙ୍କୁ କେମିତି ଆପଣ ଶିକ୍ଷା? ତା ପଛରେ ଏବେକା ସେମାନଙ୍କୁ ଆମ ପିଲାମାନେ ତ ଦେଖିଲା ବେଳକୁ ଜଙ୍ଗଲରେ ଏକା ବଢ଼ିଲେ, ଆମର ଯେଉଁ ପିଲାମାନେ ଆମେ ଯେମିତି ଏ ଜଙ୍ଗଲରେ ବଢ଼ିଲୁ, ଆମ ପିଲାମାନେ ବି ସେମିତି ଜଙ୍ଗଲରେ ଏକା ବଢ଼ିଲେ ଏଇ ପରିବେଶ। କିନ୍ତୁ ତା ପଛରେ ସେମାନଙ୍କୁ ଆମେ ବା ତୋଳା କଲୁ, ମୂର୍ଖ ହେଇଗଲେ, ଗୋଟେ ଶିକ୍ଷା ଅନୁଷ୍ଠାନ କିଛି ନଥିଲା ସେତେବେଳେ, ମୂର୍ଖ ହେଇକି ତାଙ୍କମାନଙ୍କୁ ଆମେ ବା ତୋଳା କଲୁ। ଏବେ ତାଙ୍କର ପିଲାମାନେ ଯେଉଁ ଏବେକା ଏଇ ଭିତରେ ଏକା ଚାରିଟା ପାଞ୍ଚଟା ଶିକ୍ଷା ଅନୁଷ୍ଠାନ ହେଇଯାଇଛି, ତାଙ୍କ ପିଲାମାନେ ଏବେକା ପଢ଼ା ଉଠା କରୁଛନ୍ତି ମୋ ନାତି ନାତୁଣୀ। ନା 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 ନା, ମୁଁ ଆମ ପିଲାମାନେ ନାହାନ୍ତି କି ତାଙ୍କ ପିଲାମାନେ ନାହାନ୍ତି। ଯେତେବେଳେ ଏଇ ଲାଇନ୍କୁ ଆସିଲେ ତାପରେ ସେତେବେଳର ସମୟ ଆଉ ଏତେବେଳେ ଏବେକାର ସମୟ କେତେ ବଦଳିଛି? ବହୁତ ବଦଳିଛି। ସେତେବେଳର ସେଇ ଚାରିଟା ପାଞ୍ଚଟା ଛଅଟା ସାତଟା ଲୋକ ଭିତରେ ରହୁଥିଲେ, ଏବେ ପୁରା ଏକଦମ ଶହ ଶହ ଲେଡ଼ିଜ ଭିତରେ ରହୁଛନ୍ତି। ଲେଡ଼ିଜ ମାନେ ଶୁଣନ୍ତୁ, ସେମିତି କହିପାରିବନି କିଏ କୁଆଡ଼ୁ ଆସୁଛନ୍ତି, ମାନେ କିଏ ବହୁତ ଆଡ଼ୁ ଆସୁଛନ୍ତି ପିଲାମାନେ, ଆମେ ସେ ନା ଡିକ୍ଲେୟର କରିପାରିବୁନି। ବହୁତ ଆଡ଼ୁ ପିଲାମାନେ ଆସୁଛନ୍ତି ଆସୁଛନ୍ତି, ତାଙ୍କ ପେଟ ପୋଷି କାହିଁ ଯାଉଛି। କ'ଣ ସରକାରୀ ସହାୟତା କ'ଣ କ'ଣ ମିଳିବା ଦରକାର ଗୋଟେ ସେକ୍ସ ୱାର୍କରକୁ? ସେକ୍ସ ମାନ୍ୟ ମାନେ ସେକ୍ସ ୱାର୍କକୁ ମାନ୍ୟତା ଦିଅ ବୋଲି ବି କୁହାଯାଉଛି, କାହିଁକି ନା ଯଦି ରେପ ଜିନିଷକୁ କମେଇବାର ଅଛି, ଏହାକୁ ମାନ୍ୟତା ଦିଆଯାଉ ଅଲଗା ଦେଶରେ ଯେମିତି ଦିଆ ହେଉଛି ବୋଲି କହିବି, ୟାକୁ ନେଇକି କ'ଣ କହିବେ? ଏ ସେକ୍ସ ୱାର୍କ ଆମର ଥାଉ ଥାଉ ବି କେତେ ମାନେ କୋଲକାତା ସାଇଡ଼ରେ ଦେଖ, ଗଳି ଗଳିରେ ସେକ୍ସ ୱାର୍କ କୋଲକାତା ସାଇଡ଼ରେ
ଏ ଭୁବନେଶ୍ୱରରେ ବି ଘରେ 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 ସେକ୍ସ, ତାପରେ ବି ରେପ୍ ମର୍ଡର୍ କମ୍ ହେଉଛି କି? ତାପରେ ବି ରେପ୍ ମର୍ଡର୍ କମ୍ ହେଉଛି? ଆଉ ଯଦି ସେକ୍ସ ୱାର୍କ ଯଦି ମୂଳରୁ ନ ରହିବେ ତାହେଲେ ତ ଆହୁରି ପୃଥିବୀ ଓଲଟା ହେଇଯିବ, ପୃଥିବୀ ଓଲଟା ହେଇଯିବ। ଝିଅ ମା ଝିଅ ରାସ୍ତାରେ ଚାଲିପାରିବେନି, ମା ଝିଅ ରାସ୍ତାରେ ଚାଲିପାରିବେନି, ତ ଜବରଦସ୍ତି ବଳତ୍କାର କରିଦେବେ। ଏତିକି ସେକ୍ସ ୱାର୍କ ଥାଉ ଭିତରେ ବି ଯଦି ରେପ୍ ମର୍ଡର୍ ହେଉଛି ମାନେ, ଆଉ ଯଦି ସେକ୍ସ ୱାର୍କ ମୂଳରୁ ଯଦି ନ ରହିବେ ମାନେ ତ ଝିଅ ବୋଉ ରାସ୍ତାରେ ଚାଲିପାରିବେ। ସେ ଯେଉଁ ଝିଅମାନେ ଆସନ୍ତି କେମିତି ସେମାନଙ୍କୁ କେମିତି ସାହାଯ୍ୟ କରନ୍ତି ଆପଣ? ନାଇଁ ନାଇଁ, ସେ ଝିଅମାନେ ଆସିଲେ ଆମେ ତାଙ୍କୁ ପଚାରିବୁ ତୋର ଆସିଲୁ କେଉଁଠୁ, ତତେ ଆଣିଲା କିଏ, ତତେ କିଏ ଆଣିଛି? ସିଏ କହିବ ନାଇଁ ମୋତେ କିଏ ଆଣି ନାହିଁ, ମୁଁ ଏକଲା ଆସିଛି। ତୁ ଏକଲା କେମିତି ଆସିଲୁ? ନା ମୁଁ ମାଳି ସାହି ପଚାରି ପଚାରି ଆସିଲି। ତୁ କ'ଣ କରୁଥିଲୁ? ନା ମୁଁ ଏ କାମ ସେଇଠି କରୁଥିଲି କି ସେଇଠି କରୁଥିଲି କି ସେଇଠି, ତୁ ଏ ପରଫେକ୍ଟ ଏ କାମ କରିଥିଲୁ? ସେ ଯଦି ହଁ କହିଲା ତାହେଲେ ରହିଲା, ଯଦି ନାଇଁ ମୁଁ କେଉଁଠି କରିନି ମୁଁ ଏଠି ରହିବି କହିଲେ, ମା ତୁ ଏଠି ନଷ୍ଟ ହେଇପାରିବୁନି, ତୁ ଯା। ଯଦି ତୁ ନ ଯାଇପାରିବୁ କହ, ତୋତେ କିଏ ଜବରଦସ୍ତି ଆଣିଦେଇଛି କ'ଣ ହେଇଛି କହ, ଆମେ ପଇସା ପତ୍ର ଖର୍ଚ୍ଚ କରିକି ତୋ ଘରକୁ ଆମେ ପଠେଇବୁ। ସେଇ ଗାଁରେ ସେ ଥାନା ତୋ ଘର ଲୋକ ନ ପୁରେଇଲେ ବି ସେ ଗାଁକୁ ଯାଇକି ସେ ଥାନା ପୋଲିସ ଧରିକି ତୋତେ ଘରକୁ ପଠେଇବୁ। ଦଲାଲ ନେଇକି ଆସିକି ସାଇରେ ଛାଡ଼ି କହିଲା ବେଳକୁ, ସେ ଝିଅକୁ ପଚାରିଲା ବେଳକୁ ଝିଅ କହିଥବ ଯେ ମୋତେ ବାବାକୁ ଆଣିଛି, ଆରେ ଇ କୁଆଡୁ ଧରିକି ପଳେଇ ଆସିଛି। ପୋଲିସ ବାଲାକୁ ଡକେଇକି ଝିଅକୁ ତା ଘରକୁ ପଠେଇକି ସେ ଲୋକଟାକୁ ଝାଡ଼ପଡ଼ାରେ ପୁରେଇଛି। ସେତେବେଳେ ଯେତେବେଳେ ଆପଣଙ୍କ ସମୟରେ ସେକ୍ସ ୱାର୍କ ଯେତେବେଳେ ଚାଲୁଥିଲା ସେତେବେଳର ମୂଲ୍ୟ ଆଉ ଏବର ମୂଲ୍ୟ ବଢ଼ିଛି ନା ସେଇ ସ୍ଥିତି ସେଇ? ନାଇଁ ନାଇଁ, ସେତେବେଳେ 50-60 ଟଙ୍କା, ଏବେକା 400-500 ଯାଉଥିଲି, ଆଉ ସେତେବେଳଠୁ ଏବେକା ବଢ଼ିଛି। ସେତେବେଳେ ଯୁଗ କ'ଣ ଥିଲା? ସେତେବେଳେ 5 ଟଙ୍କାରେ ଏତେ ଚାଉଳ ମିଳୁଥିଲା, 5 ଟଙ୍କାରେ ଏତେ ପରିବା ମିଳୁଥିଲା, ଏବେକା ମିଳୁଛି? ଆଉ ସେଇପାଇଁ ଆଙ୍କର କାହିଁ ନ ବଢ଼ିବ? ହଉନି, ନହେଲେ ବି ଚଳିବାକୁ ପଡ଼ୁଛି, ଆଉ ଆମେ କରିବୁ କ'ଣ? ସରକାରୀ ଯଦି କିଛି ସାହାଯ୍ୟ କରନ୍ତା ଭଲ ହୁଅନ୍ତା। ଏ ତ ଗଲା, ଦେଖିଲେ ଆପଣମାନେ ମାଳି ସାହି କିଭଳି ଭାବରେ ରାଜଧାନୀରେ ଆରମ୍ଭ ହୋଇଥିଲା ତାହାର କାହାଣୀ, ତାହାର କଥା।